କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ରମାଗତ ଭାବେ ଠକି ଆସୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାର ନିଜର ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି। ଖଣି, ପାଣି, ଚିଟ୍ଫଣ୍ଡ ଦୁର୍ନୀତିଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସେବା, ନିଯୁକ୍ତି କ୍ଷେତ୍ରରେ ସରକାର ଲୋକଙ୍କୁ ସେବା ଦେବାରେ ବିଫଳ ହୋଇସାରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରି ଉଭୟ ସରକାରଙ୍କ ବିରୋଧରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରଦ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଗାମୀ 26 ତାରିଖ ସୋମବାର ଦିନ 11ଟା ସମୟରେ ଦଳର କର୍ମୀମାନେ ରାଜ୍ୟ ସଚିବାଳୟ ଘେରାଉ କରିବେ। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଅପରାହ୍ନରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି ଏକ ଖବରଦାତା ସମ୍ମିଳନୀରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ସମ୍ପର୍କରେ ଉଲ୍ଲେଖ କରିବା ସହ ଏହି ଘେରାଉରେ ବାଲେଶ୍ୱର ଜିଲ୍ଲାରୁ ମୋଟ 3000 କର୍ମୀ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି। ଏହି ଖବରଦାତା ସମ୍ମିଳନୀରେ ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗ ଜିଲ୍ଲା ଅଧ୍ୟକ୍ଷ ବିକାଶ ଦାସ ଏବଂ ସାମାଜିକ ଗଣମାଧ୍ୟମର ଅଧ୍ୟକ୍ଷ ନବପ୍ରସାଦ ଭୂୟାଁ ଉପସ୍ଥିତ ଥିଲେ। ସମ୍ମିଳନୀର ଉଦ୍ଦେଶ୍ୟ ହେଲା 24 ବର୍ଷର ବିଜେଡ଼ି ସରକାର ଏବଂ 10 ବର୍ଷର ନରେନ୍ଦ୍ର ମୋଦିର ସରକାର ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ବିକାଶ ନାଁରେ ଓଡ଼ିଶାର ବିନାଶ କରୁଛନ୍ତି, ଓଡ଼ିଶାର ବେକାର ଯୁବକ ଆଜି ଦାଦନ ଖଟିବାକୁ ସୁରଟ ଆନ୍ଧ୍ର ଯାଉଛି, ଓଡ଼ିଶାରେ ପ୍ରତିଦିନ 6 ଜଣରୁ 7 ଜଣ ମହିଳା ବଳାତ୍କାରର ଶିକାର ହେଉଛନ୍ତି, ଯାହା ଭିତରେ 3ରୁ 4 ଜଣ ନାବାଳିକା, ଏବଂ ଯେଉଁଭଳି ଭାବରେ ଓଡ଼ିଶା ବିକାଶ କଥା କହିକି ସମ୍ପୂର୍ଣ୍ଣ ଭାବେ ଜଣେ ଛାୟା ତାମିଲ ଲୋକକୁ ଛାୟା ମୁଖ୍ୟମନ୍ତ୍ରୀ ସୃଷ୍ଟି କରିକି ଯେଉଁଭଳି ଓଡ଼ିଶାର ଆତ୍ମସମ୍ମାନ, ଓଡ଼ିଶାର ଅସ୍ମିତା, ସ୍ୱାଭିମାନ ପ୍ରତି ଆଘାତ ଦିଆଯାଉଛି, ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିର ଅରାଜକ ଶାସନ ବ୍ୟବସ୍ଥା, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଏ ସମସ୍ତ କାର୍ଯ୍ୟକ୍ରମ ବିରୁଦ୍ଧରେ ଏବଂ ଓଡ଼ିଶାରେ ଦୁର୍ନୀତି, ମହାଦୁର୍ନୀତି, 1 ଲକ୍ଷ କୋଟି ଟଙ୍କାର ମାଇନିଂ ସ୍କାମ, 20,000 କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି, ଆଜି ପର୍ଯ୍ୟନ୍ତ ତାର କୌଣସି ପର୍ଦ୍ଦାଫାସ ହେଲାନି। ଯେହେତୁ ନରେନ୍ଦ୍ର ମୋଦି ସରକାରକୁ ନବୀନ ବାବୁ ସମର୍ଥନ ଦେଉଛନ୍ତି, ତେଣୁ ଇଡି ସିବିଆଇ ସ୍ଥିର ହୋଇଯାଇଛି, ଏ ସମସ୍ତ କଥା ଆହୁରି ବିଭିନ୍ନ ପ୍ରକାର ବହୁତ ବଡ଼ ବଡ଼ ଦୁର୍ନୀତି କଥା ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରଦ ପଟ୍ଟନାୟକଙ୍କ ଆହ୍ୱାନରେ ଆସନ୍ତା 26 ତାରିଖ ସୋମବାର ସଚିବାଳୟ ଘେରାଉ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଉକ୍ତ ସଚିବାଳୟ ଘେରାଉ କାର୍ଯ୍ୟକ୍ରମରେ ଆମେ ବାଲେଶ୍ୱର ଜନସାଧାରଣଙ୍କୁ ଅନୁରୋଧ କରୁଛୁ ବହୁ ସଂଖ୍ୟାରେ ଯୋଗ ଦେବାକୁ, ଏବଂ କଂଗ୍ରେସର ଅନ୍ୟୁନ ବାଲେଶ୍ୱର ଜିଲ୍ଲାର 3000 କଂଗ୍ରେସ କର୍ମୀ ସଚିବାଳୟ ଘେରାଉ କାର୍ଯ୍ୟକ୍ରମରେ ଯୋଗଦାନ କରିବେ।